ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ମୁଁ ତ ଏବେ ଶାଶୁ ଘରେ ଅଛି। ତ ସକାଳୁ ଉଠିକି ଘରର ସବୁ କାମ ସାରି ଦେଇକି ଜଲ୍ଦି ଗାଧେଇ ଆସିଥିଲି। ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିଦେଲି। ଆଉ ଠାକୁର ପୂଜା କରିସାରିଲା ପରେ ଚାଲିଲି ଏବେ ଟିକେ ପଢ଼ିବା ପାଇଁ। ଆଜି ସକାଳୁ ଜଲ୍ଦି ସବୁ କାମ ସାରି ଦେଇ ସାରିଲିଣି, ଯାଉଛି ଏବେ ପଢ଼ିବା ପାଇଁ। ଏସ୍ଏସ୍ସି ଜିଡିର ତ ଏକ୍ଜାମ୍ ସରିଗଲା, କିନ୍ତୁ ଆର୍ଆଇ ଅମିନର ଏକ୍ଜାମ୍ ଅଛି। ତ ଯାହା ବି କଲେ ପଢ଼ିବାକୁ ତ ପଡ଼ିବ। ଯାଉଛି ଏବେ ଘଣ୍ଟେ ଦେଢ଼ ଘଣ୍ଟା ପଢ଼ି ସାରେ, ତାପରେ ଯାଇକି ଯେଉଁ କାମ। 2 ଘଣ୍ଟା ପଢ଼ି ଦେଇକି ଚାଲି ବାଡ଼ିକି। ଆଉ ମେସ୍କୁ ଯିବା ଆଗରୁ ଏଠି ବୋଇତାଳୁ ମଞ୍ଜି ପକେଇ ଯାଇଥିଲି, ଆଉ ଏବେ ସେ ବହୁତ ଗୁଡ଼ାଏ ଗଛ ହେଇଯାଇଛି। ତ କିଛିଟା ଡଙ୍କ ନେଇକି ଚାଲି ରୋଷେଇ କରିବା ପାଇଁ। ଆଉ ଠିକ୍ ସେଇ ସମୟରେ ମାଛବାଲା ଆସିକି ପହଞ୍ଚିଗଲା। ତ ଯାଇକି ଗୋଟେ ବଡ଼ ମାଛଟେ ନେଇକି ପଳେଇ ଆସିଲି। ତାପରେ ସେ ଡଙ୍କ ଗୁଡ଼ିକୁ କାଟି କୁଟିକି ରୋଷେଇ କରିବା ପାଇଁ ବସେଇଲି। ସେପଟେ ମାଛ ମଧ୍ୟ କାଟି କୁଟିକି ତାକୁ ଭାଜିବା ପାଇଁ ବସେଇଥିଲି। ତ କଞ୍ଚା ସୋରିଷ ବାଟଣ ଦେଇକି ତ ଡଙ୍କକୁ ବଢ଼ିଆ ସେ ଭାଜି ଦେଇଥିଲି, ଆଉ ମାଛ କିଛି ଭାଜିଥିଲି। ଆଉ ଭଜା ମାଛ ଆଉ ଭଜା ଦେଇକି ପଠେଇଦେଲି ଆଗେ ଶ୍ୱଶୁରଙ୍କ ପାଇଁ ଖାଇବା, ତାପରେ ନିଜେ ମଧ୍ୟ ଖାଇ ଦେଇଥିଲି। ତାପରେ ଆଉ ଯେତିକି ମାଛ ଥିଲା ତାକୁ ଭାଜି ଦେଇକି, ଆଳୁ ଦେଇକି ତାକୁ ଭଲକି ଝୋଳ କରିଦେଲି, ଭାତ ମଧ୍ୟ ରାନ୍ଧିଦେଲି। ତାପରେ ଯାଇକି ସାନ ଶ୍ୱଶୁରଙ୍କ ବାଡ଼ିରୁ ଗୋଟେ କଞ୍ଚା ଆମ୍ବ ଆଣିକି ତା ଦେହରେ ଲଙ୍କା ଲୁଣ ଦେଇକି ଖାଇ ଦେଇଥିଲି। ଉଫ୍, ମଜା ଆସିଗଲା। ତାପରେ ଦେଖେ ତ ସାନାପା ପୋଖରୀରୁ ଗୋଟେ ବଡ଼ ମାଛଟେ ଧରିକି ଆଣିଛନ୍ତି। ବାବାରେ, ତାକୁ କାଟିବା କେତେ ସମୟ ଗଲା, କେତେ କଷ୍ଟରେ ତାକୁ କଟାଗଲା। ତାକୁ କାଟି କୁଟିକି ଭଜା ସରିଲା ପରେ ମୁଁ ତ ଜଗି ବସିଥିଲି ଭଜା ମାଛ ଖାଇବା ପାଇଁ। ଭଜା ମାଛ ଖାଇ ଦେଇକି ଚାଲିଲି ଦୋକାନକୁ। ଆଉ ଦୋକାନରେ ଆସିକି ପହଞ୍ଚିଲା ବେଳକୁ ଦେଖିଲି ଘର କୁଣିଆ ଆସିକି ଦୋକାନ ପାଖରେ, ଆଉ ଘରେ ମାଛ ହେଇଛି, ପୁଣି ଏଠି ଚିକେନ ହେଇଛି। ଆରେ! ତ ଫାଇନାଲି ଆମର ବର୍ତ୍ତମାନ ପାଇଁ ଚିକେନ କଷା ଚାଲିଛି। ତ ମୁଁ ଆଜି ଆସିଛି ବାବଳପୁର, ମୋ ମାଉସୀ ଘର। ବହୁତ 10 ବର୍ଷ ତଳର ଆଜି ମୁଁ ଆସିଛି। ମୋର ଏଇ ଯୋଉ ଗୋଟେ ଗୋଟେ ତାପରେ ବି ମତେ ରୋଷେଇ କରାଉଛନ୍ତି। ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ କହିଥିଲି ମୁଁ ଗଲେ ଆମର, ଦେଖନ୍ତୁ, ଏ ଦେଖିପାରୁଥିବେ, ବର୍ତ୍ତମାନ ଲିଭର, କରାଟ, ଲେଗ ପିସ୍ ପୁରା। ହଉ, ଠିକ ଅଛି। ଆଉ ଯୋଉ ମାଛଟା ହେଇଛି ତାକୁ ଖାଇବ କିଏ? ମାଛ ଆମର ଫାଷ୍ଟ ଆମର ମାଛ ହେଇଯାଇଥିଲା। ଯେହେତୁ ଆମେ ଆମର ପ୍ଲାନ୍ ଥିଲା ହଉଛି ଚିକେନ ହବ ବୋଲି, ତ ଆମର ହେ, ସେ ଯାହା କରୁଛନ୍ତି କରନ୍ତୁ, ମୁଁ ଯାଉଛି ଗୋଟେ ସିଙ୍ଗଡ଼ା ଖାଇଦିଏ ଆଗେ। ଦୋକାନକୁ ଆସି କିଛି ନ ଖାଇଲେ କ'ଣ ମନ ବୁଝିବ? ଯାଇକି ସିଙ୍ଗଡ଼ା ଖାଇ ଦେଇଥିଲି। ଆଉ ତାକୁ ଖାଇସାରିଲା ପରେ ମନ ଡିମାଣ୍ଡ କଲା ଆଇସ୍କ୍ରିମ୍ ଟିକେ ଖାଇଦେବା ପାଇଁ। ତ ଫ୍ୟାମିଲି ପ୍ୟାକ୍ଟେ ଥିଲା, ସେଥିରୁ ଟିକେ କାଢ଼ିକି ଆଣିକି ମୁଁ ଖାଇଦେଲି ଆଉ ତାଙ୍କୁ ମଧ୍ୟ ଦେଲି। ଆଇସ୍କ୍ରିମ୍। ଆଇସ୍କ୍ରିମ୍, ଓହୋ। ଚା କପ୍ରେ ଆଇସ୍କ୍ରିମ୍। ଚା କପ୍ ଆଇସ୍କ୍ରିମ୍ ପୁରା। ଏଇ ଯୋଉ ମଣସ ମରା ଖରା, ତା ସହିତ ଟିକେ ଆଇସ୍କ୍ରିମ୍ ର ମଜା ନେଇଯିବ। ଆଉ ଏଟା କି ଫ୍ଲେଭର? ବଟରସ୍କଚ୍। ତ ଫାଇନାଲି ଏଠି ଦେଖ। କେତେ ପର୍ଯ୍ୟନ୍ତ ଗଲା? ଆମର ଚିକେନ ବର୍ତ୍ତମାନ 90% ହେଇଗଲା। ବର୍ତ୍ତମାନ ଟିକେ ପାଣି ସକ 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 ହଉଛି, ତାପରେ ବନ୍ଦ କରିବା। ଆଉ ପାଣିଟା ମରିଗଲେ ତେଲ ଉଠି ପଡିବ ଉପରକୁ। ତାପରେ ଫାଇନାଲି ଆମର ହେଇଯିବ। ତାପରେ ଖାଲି ଟିକେ ଡାଲଚିନି ଗୁଣ୍ଡ ମାରିଦବା, ଆଉ ଅଲଗା କିଛି ନାହିଁ ତ। ଏଇଟା ବୋଧେ ଚାଖଣା ପାଇଁ। ନାଇଁ ନାଇଁ, ଆପଣ ଏତେ ଖରାପ? ବହୁତ। ମୁଁ ତ ସିଧା କହିଦେଇଥିଲି, ମୋତେ ଆଗେ ଚଖେଇବ, ନହେଲେ ଅଭିଶାପ ଦେବି, ତମର ପେଟ କାଟିବ। ସେଥିପାଇଁ ଡରେ ମରେ ଆଣିକି ଆଗେ ମୋତେ ଦେଇ ଦେଇଥିଲେ, ନେଇଯା, ଚାଖେଇକି ଖାଇଦେ। ତ ତାକୁ ଖାଇଦେଲି। ଘରେ ଖାଇଲି, ଏଠି ଖାଇଲି, ଖାଲି ତ ଖାଉଛି, ପାଟି ତ ବନ୍ଦ ହେବାର ନାହିଁ। ପେଟରେ କ'ଣ ଆଉ ଜାଗା ଅଛି? ମୁଁ ୟାକୁ ଖାଇସାରିଲା ବେଳକୁ ସେମାନେ ଧରିକି ବସିଗଲେ ଭାତ ଖାଇବା ପାଇଁ। କ'ଣ କରିବା, ଭୋକ ତ ନଥିଲା, ତଥାପି ତାଙ୍କ ସହିତ ବସିକି ମୁଁ ବି ଗଣ୍ଡେ ଖାଇ ଦେଇଥିଲି। ଆଉ ଖାଇ ପିଇ ସାରିକି ଏଇ ଚେନ୍ଟା ନେଇକି ଚାଲିଲି। କୁଆଡ଼େ ଯାଉଛି ଭାବୁଛନ୍ତି? ମୋ ପତିଦେବଙ୍କୁ ସାଙ୍ଗରେ ନେଇକି ଚାଲିଲି ଗୋଟେ ନୂଆ ଭାଉଜଙ୍କୁ ଦେଖା କରିବା ପାଇଁ। ତାଙ୍କୁ ମୁହଁ ଚୁଆଁରେ ଏଇ ଚେନ୍ଟା ଦେବାର ଥିଲା। ତ ସେ ଭାଇ ବି ବହୁତ ରାଗରେ ଅଛି, କାରଣ ତା ବାହାଘରକୁ ହିଁ ଆସିପାରିନଥିଲି। ତ ଦେଖିବା ଚାଲନ୍ତୁ ସେ କ'ଣ କହୁଛି। ତ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଫାଷ୍ଟ ଯାହାକୁ ଦେଖିଲେ ସିଏ ହେଉଛନ୍ତି ବଡ଼ ଭାଉଜ, ଆଉ ଇଏ ହେଉଛନ୍ତି ମୋ ମାଉସୀ। ଆଉ ମେନ୍ ହିରୋ ପାଖକୁ ଯିବା ଚାଲନ୍ତୁ। ଆଉ ଇଏ ହେଉଛନ୍ତି ମୋ ମଉସା। ଦେଖନ୍ତୁ, ମଉସାଙ୍କ ସହିତ ଟିକେ ମସ୍ତି କରିଦେଇକି ଚାଲିଲି ନୂଆ ବୋଉ ପାଖକୁ। ଆଉ ଇଏ ହେଉଛନ୍ତି ନୂଆ ବୋଉ, ଆଉ ଇଏ ହେଉଛନ୍ତି ସେଇ ଭାଇ ଯିଏ ନୂଆ ନୂଆ ବାହା ହେଇଛନ୍ତି। ତ ତାଙ୍କୁ ଗିଫ୍ଟ ଦେଇ ଦେଇକି ଚାଲୁ ଦୋକାନକୁ। ଦୋକାନରେ ଆସିକି ଗରମ ଗରମ ଚା ଟିକେ ମାରି ଦେଇଥିଲି, ଆଉ ଚାଟା ପିଇ ଦେଇକି ଚାଲିଲି ପୁଣି ଘରକୁ। ଆଉ ଘରକୁ ଆସିକି ଘରର ସବୁ କାମ ସାରି ଦେଇକି ଗାଧେଇ ପାଧେଇ ଆସିକି ସନ୍ଧ୍ୟା ଦେଇ ଦେଇଥିଲି। ଆଉ ସଞ୍ଜ ଦେଇ ଦେଇକି ଚାଲିଲି ସାନଙ୍କ ଘରକୁ ଚା ପିଇବା ପାଇଁ। ତ ସେଠି ଟିକେ ଚା ପିଇ ଦେଇଥିଲି। ଚା ପିଇକି ଶାଶୁ ବୋହୂ ମିଶିକି ଗପସପ ହେଉଥିଲୁ, ଆଉ ସେଇ ସମୟରେ ଆସିକି ସାନ ବାପା ପହଞ୍ଚି ଯାଇଥିଲେ ଏଇ ଜିନିଷଟାକୁ ନେଇକି। ତ ପତିଦେବ ଆଜି ତାଙ୍କ ସାଙ୍ଗଙ୍କ ବାହାଘରକୁ ପଳେଇଲେ, ତ ଖାଇବା ପାଇଁ କେବଳ ବାପା ଆଉ ମୁଁ। ତ ତାକୁ ବାପା ମଧ୍ୟ ରୋଷେଇ କରିଦେଇଥିଲେ, ଆଉ ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ତ ଶ୍ୱଶୁର ବୋହୂ ସାଙ୍ଗ ହେଇକି ଖାଇ ଦେଇଥିଲୁ। ଆଉ ଖାଇସାରିଲା ବେଳକୁ ଗୋଟେ ବର ଆସିକି ପହଞ୍ଚି ଯାଇଥିଲା। ତ ଚାଲୁ ସବୁ ସାଙ୍ଗ ହେଇକି ବର ଦେଖିବାକୁ। ଆଉ ବର ଦେଖି ସାରିକି ତାପରେ ଯାଇକି ଚୁପଚାପ ଶୋଇ ପଡ଼ିଛୁ। ଆଶା କରୁଛି ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।